ଜୀବନରେ ଆମେ ସମସ୍ତେ ଲକ୍ଷ୍ୟ ତ ରଖନ୍ତି, କିନ୍ତୁ ତାକୁ ପାଇବା ପାଇଁ ଆମକୁ ବହୁ କଷ୍ଟ କରିବାକୁ ପଡ଼େ। କେବେ କେବେ ତ ଏମିତି ହୁଏ, ଆମେ ଆମ ଲକ୍ଷ୍ୟ ସାଧନର ଦିଗରେ ପହଞ୍ଚି ବି ପାରନ୍ତିନି, ଲକ୍ଷ୍ୟର ନିକଟତର ହୋଇପାରନ୍ତିନି। କିଛି କାମ କରିବାର ଆରମ୍ଭରେ ଆମ ମନରେ ଭରପୁର ଉତ୍ସାହ ଆଉ ଉଦ୍ଦୀପନା ଥାଏ, କିନ୍ତୁ ଧୀରେ ଧୀରେ ସେ ଉତ୍ସାହ ମଉଳିଯାଏ। ନକାରାତ୍ମକ ଚିନ୍ତାଧାରା ଆମକୁ ଚାରିଆଡ଼ୁ ଘେରିଯାଏ। ଏମିତି କାହିଁକି ହୁଏ? ଯଦି ଆପଣଙ୍କ ମନରେ ବି ଏମିତି ପ୍ରଶ୍ନ ଆସୁଛି ତ ତେବେ ଗୌତମ ବୁଦ୍ଧଙ୍କ ଜୀବନର ଏ ଘଟଣା, ଏ କାହାଣୀ ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ ପୂର୍ଣ୍ଣ ବିଶ୍ୱାସ ଦେଉଛି କି ଆପଣ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପରେ ସେତିକି ସକ୍ଷମ ହେବେ କି ଆପଣ ଆପଣଙ୍କର କୌଣସି ବି ଲକ୍ଷ୍ୟର ନିକଟତର ହୋଇଯିବେ। ଗୌତମ ବୁଦ୍ଧଙ୍କର ଜୀବନର ଏ ଘଟଣା ଆପଣଙ୍କୁ ସେହି ଜ୍ଞାନ ଦେବା ପାଇଁ ସକ୍ଷମ ହେବ, ଯାହାଦ୍ୱାରା ଆପଣ ନିଜ ଜୀବନର ସମସ୍ତ ନକାରାତ୍ମକକୁ ଦୂରେଇ ଦେଇ ସକାରାତ୍ମକ ମନୋଭାବ ରୋପଣ କରିବାରେ ସକ୍ଷମ ହେବେ। ସେଥିପାଇଁ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି ହେବା ପୂର୍ବରୁ ସିଦ୍ଧାର୍ଥ ନାମରେ ଜଣାଥିଲେ। ତାଙ୍କ ଜୀବନରେ ଶାରୀରିକ ଦୁଃଖ ତ କିଛି ବି ନଥିଲା, କିନ୍ତୁ ମାନସିକ ଦୁଃଖରେ ସେ ବ୍ୟତିବ୍ୟସ୍ତ ଥିଲେ। ସେ ଏକ ରାଜାଙ୍କର ପୁତ୍ର ଥିଲେ, ସେଥିପାଇଁ ତାଙ୍କ ପାଖରେ ସମସ୍ତ ଶାରୀରିକ ସୁଖ ସୁବିଧା ଭରପୁର ଥିଲା। କିନ୍ତୁ ସମସ୍ତ ସୁଖ ସୁବିଧା ଆମର ଶାରୀରିକ ସୁଖକୁ ତ ଭୁଲାଇ ଦିଏ, କିନ୍ତୁ ମାନସିକ ଦୁଃଖକୁ ଭୁଲାଇବାରେ ସକ୍ଷମ ହୋଇନଥାଏ। ଏହି ମାନସିକ ଦୁଃଖର ଭରଣା କରିବାକୁ ଯାଇ ସିଦ୍ଧାର୍ଥ ନିଜର ରାଜସୁଖ, ରାଜ୍ୟ, ପରିବାର ଏବଂ ଭୋଗବିଳାସ ସବୁ ତ୍ୟାଗ କରିଦେବା ପାଇଁ ନିଷ୍ପତ୍ତି ନେଲେ। ହଁ, ଏବେ ଆପଣଙ୍କ ମନରେ ଏ ପ୍ରଶ୍ନ ନିଶ୍ଚୟ ଆସୁଥିବ କି ଏହି ବିଚାର ତାଙ୍କ ମନରେ ଆସିଲା କେଉଁଠୁ କି ମାନସିକ ଦୁଃଖ ଗୃହତ୍ୟାଗ କଲେ ହିଁ ବିନାଶ ହେବ? ଏହାର ଉତ୍ତରରେ ଆମେ ଜାଣିବା, ସେ ନିଜ ଜୀବନରେ ବହୁ ଥର ବହୁ ସନ୍ନ୍ୟାସୀଙ୍କୁ ଦେଖିଥିଲେ, ଯେଉଁମାନଙ୍କର ଜୀବନଶୈଳୀ ତାଙ୍କୁ ପ୍ରଭାବିତ କରିଥିଲା। ଯେବେ ପ୍ରଥମ ଥର ସେ ଏକ ସନ୍ନ୍ୟାସୀଙ୍କୁ ଭେଟିଥିଲେ, ତାଙ୍କ ମନରେ ଏକ ବିଚାର ଆସିଲା କି ମୁଁ ଜଣେ ରାଜପୁତ୍ର, ମୋ ପାଖରେ ସର୍ବ ବିଳାସ ଭୋଗ ବିଳାସ ଭରପୁର ହେଇଅଛି, କିନ୍ତୁ ହେଲେ ବି ମୁଁ ଦୁଃଖୀ। କିନ୍ତୁ ଏ ସନ୍ନ୍ୟାସୀକୁ ଦେଖ, ଯାହା ପାଖରେ କୌଣସି ଶାରୀରିକ ସୁଖ ସୁବିଧା ନଥାଇ ମଧ୍ୟ ସେ ଅନ୍ତରରୁ କେତେ ପ୍ରସନ୍ନ, ମାନସିକ ଭାବରେ ସେ କେତେ ସୁଖୀ। ସେ ମାନସିକ ସୁଖର ସନ୍ଧାନ କରୁ କରୁ ତାଙ୍କ ମନରେ ପରିବାର ତ୍ୟାଗ କରିବାର ଚିନ୍ତାଧାରା ଆସିଲା। କିନ୍ତୁ ଏହି ତ୍ୟାଗ କ'ଣ ଏତେ ସହଜ? ଜୀବନରେ, ପରିବାରରେ କେତେ ଛୋଟ ଛୋଟ ଜିନିଷ ଅଛି, ଯାହା ସହ ଆମେ ଯୋଡ଼ି ହୋଇ ରହିଛନ୍ତି। ସେହି ତ୍ୟାଗ ଆମ ପାଇଁ ବହୁ କଷ୍ଟଦାୟକ ହୁଏ। କିନ୍ତୁ ବୁଦ୍ଧଙ୍କ ଦ୍ୱାରା ଏହି ତ୍ୟାଗ କରିବା କୌଣସି କଷ୍ଟଦାୟକ କାର୍ଯ୍ୟ ନଥିଲା। ତାଙ୍କ ପାଖରେ ଥିବା ସମସ୍ତ ଭୋଗବିଳାସକୁ ସେ ଖୁସି ଖୁସି ତ୍ୟାଗ କରିଥିଲେ, କାରଣ ତାଙ୍କ ମନରେ ବିଶ୍ୱାସ ଥିଲା କି ତାଙ୍କ ଅନ୍ତରର ଦୁଃଖ, ମାନସିକ ଦୁଃଖର ଉପଶମ ନିଶ୍ଚୟ ହେବ। କୌଣସି ବି କାର୍ଯ୍ୟର ଆରମ୍ଭ ବିଶ୍ୱାସରୁ ହିଁ ଆରମ୍ଭ ହୁଏ। ଆପଣ ମଧ୍ୟ ଯେବେ ବି କୌଣସି ଲକ୍ଷ୍ୟ ନିର୍ଦ୍ଧାରିତ କରୁଛନ୍ତି, ତେବେ ଆପଣଙ୍କ ମନରେ ବି ଏହି ବିଶ୍ୱାସ ରହିବା ଆବଶ୍ୟକ କି ଆପଣ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହା ସେଇ କାର୍ଯ୍ୟରେ ଆପଣ ନିଶ୍ଚୟ ସଫଳ ହେବେ। ସେତେବେଳେ ସିଦ୍ଧାର୍ଥ ତାଙ୍କ ଘର ତ୍ୟାଗ କରିବାର ସିଦ୍ଧାନ୍ତ ନେଲେ, ତାଙ୍କ ସାମ୍ନାରେ ପ୍ରଥମ ସମସ୍ୟା ଥିଲା, ସେ ଥିଲେ ରାଜପୁତ୍ର, ଖାଲି ପାଦରେ ଘରୁ ଚାଲିବାକୁ ପଡ଼ିବ। ରାଜପୁତ୍ର ହେତୁ ଖାଲି ପାଦରେ ଚାଲିବାର ଅଭ୍ୟାସ ତାଙ୍କର ନଥିଲା। ତାଙ୍କର ସବୁଠୁ ବଡ଼ ସମସ୍ୟା ଥିଲା ଯେ ପାଦ ଶବ୍ଦରେ କେହି ଉଠି ନ ପଡ଼ନ୍ତୁ, ତାଙ୍କର ଯିବାରେ ବ୍ୟାଘାତ ନ ଘଟୁ। ଏମିତି ନଥିଲା କି ଖାଲି ପାଦରେ ଚାଲିବାରେ ତାଙ୍କୁ କୌଣସି ବି କଷ୍ଟ ହେଉନଥିଲା, କି ଏମିତି ବି ନଥିଲା କି ସେ ଖାଲି ପାଦରେ ମାଟିରେ ଚାଲିବା ପାଇଁ ବହୁତ ଉତ୍ସାହିତ ଥିଲେ। ଏଇଠି ଆମମାନଙ୍କୁ ଚିନ୍ତା କରିବା ଭଳି ଗୋଟେ ଚିନ୍ତା କରିବା ଭଳି ଏକ କଥା ଆସେ। ତାଙ୍କର ଲକ୍ଷ୍ୟ ତ ବହୁ ଦୂରରେ ଥିଲା, କିନ୍ତୁ ଯାତ୍ରାର ଆରମ୍ଭରେ କୌଣସି ଉତ୍ସାହ ନଥିଲା ତାଙ୍କ ମନରେ। ଏହି ଘଟଣାରୁ ଆମକୁ ଏକ ବହୁତ ବଡ଼ ସୂତ୍ର ମିଳୁଛି। କୌଣସି ବି ବଡ଼ରୁ ବଡ଼ ଲକ୍ଷ୍ୟ ସାଧନ କରିବା ପାଇଁ ଆମକୁ କେବଳ ଉତ୍ସାହର ଆବଶ୍ୟକତା ନାହିଁ। କାରଣ ଯଦି କେବଳ ଉତ୍ସାହର ଆବଶ୍ୟକତା ଥାନ୍ତା, ତେବେ ସିଦ୍ଧାର୍ଥ କେବେ ବି ବୁଦ୍ଧ ହୋଇପାରିନଥାନ୍ତେ। ଏବେ ଆମେ କାହାଣୀରେ ଆଗକୁ ଯିବା। ଯେତେବେଳେ ସିଦ୍ଧାର୍ଥ ନିଜର ସାରଥୀ ସହ ରାଜ୍ୟର ସୀମା ପାଖରେ ପହଞ୍ଚିଲେ, ସେତେବେଳେ ସେ ନିଜର ସାରଥୀକୁ ପ୍ରତ୍ୟାବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଲେ ଏବଂ ତାଙ୍କର ଏବଂ ସାରଥୀଙ୍କର ଯାତ୍ରା ସେତିକି ବାଟ, ଏଇଠୁ ସେ ନିଜେ ନିଜେ ଏକା ଏକା ଯାତ୍ରା କରିବେ, ଏଇଠୁ ରହୁଛି କହି ନିଜର ସମସ୍ତ ଆଭୂଷଣ ଏବଂ ନିଜର ବାଳକୁ କାଟି ସେ ନିଜର ସାରଥୀକୁ ଦେଇ ଦିଅନ୍ତି। ସାରଥୀଙ୍କର ସିଦ୍ଧାର୍ଥଙ୍କୁ ସାରଥୀ ସିଦ୍ଧାର୍ଥଙ୍କୁ ବହୁ କାକୁତି ମିନତି ହୁଅନ୍ତି, ବାରମ୍ବାର ବିନତି କରନ୍ତି, "ଆପଣ ଫେରି ଚାଲନ୍ତୁ ରାଜକୁମାର, ଆପଣଙ୍କ ବିନା ପୁରା ରାଜ୍ୟ ଶୂନ୍ୟ ହୋଇଯିବ। ଏଇଠି ବି ସିଦ୍ଧାର୍ଥଙ୍କୁ ମୋହ ଆଚ୍ଛନ୍ନ କରିପାରିଥାନ୍ତା, କିନ୍ତୁ ସିଦ୍ଧାର୍ଥ ମୋହର ବଶରେ ଆସିନଥିଲେ ଏବଂ ପ୍ରତ୍ୟାବର୍ତ୍ତନ ମଧ୍ୟ କରିନଥିଲେ। ବେଳେବେଳେ ଏମିତି ହୁଏ, ଆମର ମୋହ ସବୁବେଳେ ଚେଷ୍ଟା କରେ ଆମକୁ ସେମିତି ସେ ରଖିଦେବ ଯେମିତି ଆମେ ବର୍ତ୍ତମାନ ସ୍ଥିତିରେ ଅଛନ୍ତି। କିନ୍ତୁ ସିଦ୍ଧାର୍ଥଙ୍କୁ ମୋହ ବଶ କରିପାରିନଥିଲା। ସିଦ୍ଧାର୍ଥ ଆଗକୁ ଆଗକୁ ଆଗେଇ ଚାଲିଥିଲେ। ସିଦ୍ଧାର୍ଥଙ୍କୁ ଇଏ ବି ଜଣା ନଥିଲା କି ସେ ଯିବେ କୁଆଡ଼େ। କେବେ କେବେ ଆମ ଜୀବନରେ ବି ଏମିତି ହୁଏ କି ଆମକୁ ଜଣା ନଥାଏ ଆମକୁ କ'ଣ କରିବାକୁ ଅଛି, କୁଆଡ଼େ ଯିବାକୁ ଅଛି, ଯେଉଁଥିପାଇଁ କି ଆମେ ଜୀବନର କିଛି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହିଁ ରୋକିଯାଆନ୍ତି, ରହିଯାଆନ୍ତି ସେଇଠି। କିନ୍ତୁ ସିଦ୍ଧାର୍ଥ ଏପରି କରିନଥିଲେ। ସେ କୌଣସି ଠିକ୍ ସମୟକୁ ଅପେକ୍ଷା ନ କରି ସେ ଜୀବନର ଗତିପଥ ଆଗକୁ ଆଗକୁ ବଢ଼ାଇ ଦେଇଥିଲେ। ବହୁଦିନ ବଣରେ ଏଣେ ତେଣେ ପଥଭ୍ରଷ୍ଟ ହୋଇ ବୁଲିବା ପରେ ତାଙ୍କର ଭେଟ ହୁଏ ଜଣେ ସନ୍ନ୍ୟାସୀଙ୍କ ସହ। ସେହି ସନ୍ନ୍ୟାସୀଙ୍କୁ ଦେଖି ସିଦ୍ଧାର୍ଥ ଖୁବ୍ ପ୍ରସନ୍ନ ହୋଇଯାଆନ୍ତି ଏବଂ ତାଙ୍କର ନିକଟତର ହେବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। ସନ୍ନ୍ୟାସୀଙ୍କ ହାତରେ ଏକ ଧନୁବାଣ ଥିଲା, ଯେଉଁଥିରେ ସେ ପକ୍ଷୀମାନଙ୍କୁ ନିଶାନା କରୁଥିଲେ। ସିଦ୍ଧାର୍ଥ ସନ୍ନ୍ୟାସୀଙ୍କ ହାତରେ ଧନୁବାଣ ଦେଖି ଆଶ୍ଚର୍ଯ୍ୟଚକିତ ହେଲେ। ସିଦ୍ଧାର୍ଥ ତାଙ୍କୁ ପଚାରିଲେ, "ହେ ମହାତ୍ମନ, ଅବା ଜଣେ ସନ୍ନ୍ୟାସୀଙ୍କ ହାତରେ ଧନୁବାଣର କ'ଣ ପ୍ରୟୋଜନ?" ସନ୍ନ୍ୟାସୀ ଉତ୍ତର ଦେଲେ, "ମୁଁ ସନ୍ନ୍ୟାସୀ ନୁହେଁ, ମୁଁ ତ ଜଣେ ଶିକାରୀ ଅଟେ। କଥା ଏମିତି ଥିଲା କି ବଣର ପକ୍ଷୀମାନେ ସନ୍ନ୍ୟାସୀର ବେଶଭୂଷା ଦେଖିଲେ ଡରନ୍ତି ନାହିଁ, ତେଣୁ ଏମାନଙ୍କୁ ଶିକାର କରିବା ସହଜ ହୁଏ। ସେଥିପାଇଁ ମୁଁ ସନ୍ନ୍ୟାସୀଙ୍କର ବେଶଭୂଷା ପରିଧାନ କରି ଶିକାର କରୁଛି।" ସିଦ୍ଧାର୍ଥଙ୍କୁ ସେହି ବ୍ୟକ୍ତିର କଥା ଶୁଣି ଏକ ଶକ୍ତ ଧକ୍କା ଲାଗିଲା। ସେ ସେହି ବ୍ୟକ୍ତିକୁ ପଚାରିଲେ, "କିନ୍ତୁ ତୁମେ ଏହି କାମ କରୁଛ କ'ଣ ପାଇଁ?" ବ୍ୟକ୍ତି ଜଣକ ଉତ୍ତର ଦେଲେ, "ଏହା ମୋର ବ୍ୟବସାୟ ଅଟେ। ମୁଁ ମୋର ଶିକାରକୁ ବିକ୍ରି କରି ଧନ କମାଏ ଏବଂ ପରିବାର ପୋଷଣ କରେ।" ସିଦ୍ଧାର୍ଥ ସେହି ବ୍ୟକ୍ତିଟିକୁ କହିଲେ, "ଆଚ୍ଛା, ତୁମର ଯଦି ଧନର ଆବଶ୍ୟକତା ଅଛି, ତୁମେ ଏହି କାମ ଛାଡ଼ିଦିଅ ଏବଂ ତାର ପ୍ରତିବଦଳରେ ତୁମେ ମୋର ପୋଷାକ ନେଇ ତୁମ ପୋଷାକ ମୋତେ ଦିଅ। ମୁଁ ମୋର ସମସ୍ତ ଆଭୂଷଣ ତ ଛାଡ଼ି ଦେଇ ଆସିଛି, କିନ୍ତୁ ଏହି ପୋଷାକର ମୂଲ୍ୟ ବି କିଛି କମ୍ ନୁହେଁ। ଏହି ବସ୍ତ୍ରରେ ହୀରା, ମୋତି ଏବଂ ସୁନାର ତାରକସିରେ କାମ ହୋଇଛି। ମୋତେ ମୋର ଏହି ବସ୍ତ୍ରର ପ୍ରତିବଦଳରେ ତୁମର ସେହି ସନ୍ନ୍ୟାସୀ ବସ୍ତ୍ର ପ୍ରଦାନ କର।" ଏମିତି ବହୁ ନକାରାତ୍ମକ ଘଟଣା ତାଙ୍କ ଜୀବନରେ ବାରମ୍ବାର ଘଟିଛି, କିନ୍ତୁ ସିଦ୍ଧାର୍ଥ ସେହିଠାରେ ନ ରୋକି ଆଗକୁ ଆଗକୁ ବଢ଼ିଛନ୍ତି। କେତେ ବର୍ଷ ବର୍ଷ ଧରି ସିଦ୍ଧାର୍ଥ ଜୀବନର ସତ୍ୟତା ଖୋଜିବାରେ ବିତାଇଛନ୍ତି। ବର୍ଷ ବର୍ଷ ଥଣ୍ଡା, ଗରମ, ବର୍ଷାରେ କଟାଇ ବି ତାଙ୍କ ଜୀବନର ଚରମ ସତ୍ୟକୁ, ଚରମ ଖୋଜକୁ ସେ ଭୁଲି ନାହାନ୍ତି। ବହୁତ ଲୋକ ଏମିତି ଭାବୁଥିଲେ କି ସେ ଜଣେ ସାଧାରଣ ମଣିଷ ନୁହନ୍ତି, ସେ ସାଧାରଣ ମଣିଷଙ୍କ ଠାରୁ ଅଲଗା, ସେଥିପାଇଁ ସେ ଏସବୁ କରିପାରୁଥିଲେ। ଏହିସବୁ ପ୍ରଶ୍ନର ଉତ୍ତର ସିଦ୍ଧାର୍ଥ ବୁଦ୍ଧତ୍ୱ ପ୍ରାପ୍ତି ପରେ ଦେଇଥିଲେ। ବହୁତ ଥର ଦେଇଛନ୍ତି ବୁଦ୍ଧତ୍ୱ ପ୍ରାପ୍ତି ପରେ ଏହାର ଉତ୍ତର। ସିଦ୍ଧାର୍ଥ ବାରମ୍ବାର କହିଛନ୍ତି, ମନୁଷ୍ୟ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ସମସ୍ତ ମନୁଷ୍ୟଙ୍କ ମଧ୍ୟରେ ବୁଦ୍ଧ ହେବାର ସେତିକି କ୍ଷମତା ଅଛି, ଯେତିକି ମୋର ଥିଲା। ତ ଏହି ପ୍ରଶ୍ନରେ, ଏହି ସିଦ୍ଧାର୍ଥଙ୍କର ଏହି ପ୍ରଶ୍ନରେ କେହି ବି ବିଶ୍ୱାସ କରନ୍ତିନି। ତ ସେଥିପାଇଁ ଆପଣମାନଙ୍କ ମନରେ ବି ବାରମ୍ବାର ଗୋଟେ ପ୍ରଶ୍ନ ଆସୁଥିବ ଯେ ଏମିତି କ'ଣ କେଉଁ ଜିନିଷ ଅଛି, ସେ କେଉଁ ଜିନିଷ ଯାହା କୌଣସି ବି ନକାରାତ୍ମକ ଶକ୍ତିରେ ବା କୌଣସି ବି ଖରାପ ପରିସ୍ଥିତିରେ ବିନାଶ ହୁଏ ନାହିଁ? ତ ଉତ୍ତରରେ ମୁଁ ଏତିକି କହିପାରିବି, ଯଦି ଆପଣଙ୍କର ଲକ୍ଷ୍ୟ ସ୍ଥିର ଥିବ, ଆପଣଙ୍କ ମନରେ ବିଶ୍ୱାସ ଥିବ ଆଉ ଆପଣଙ୍କ ସାମ୍ନାରେ ଗୋଟେ ବହୁତ ବଡ଼ କାରଣ ଥିବ ସେ ଲକ୍ଷ୍ୟକୁ ପାଇବାର, ତାହେଲେ ଲକ୍ଷ୍ୟ ସାଧନ କରିବାରେ ଆପଣଙ୍କୁ ତିଳେ ହେଲେ ବି ଲକ୍ଷ୍ୟଭ୍ରଷ୍ଟ ହେବେ ନାହିଁ। ଆପଣ ନିଶ୍ଚୟ ଆପଣଙ୍କର ଲକ୍ଷ୍ୟ ସାଧନ ଦିଗରେ ପହଞ୍ଚି ପାରିବେ। ଧନ୍ୟବାଦ।